ଜଣେ ସତୀ ନାରୀର ପାଞ୍ଚଟି ମୁଖ୍ୟ ଗୁଣ ହେଉଛି, ପ୍ରଥମରେ ପତ୍ରେ ପତିବ୍ରତା ଓ ନିଷ୍ଠା। ସତୀ ନାରୀର ସବୁଠାରୁ ବଡ଼ ଗୁଣ ହେଉଛି ନିଜ ସ୍ୱାମୀଙ୍କ ପ୍ରତି ଅକୁଣ୍ଠ ଭକ୍ତି ଓ ନିଷ୍ଠା। ସେ ସୁଖ ହେଉ କି ଦୁଃଖ, ସବୁ ପରିସ୍ଥିତିରେ ନିଜ ସ୍ୱାମୀଙ୍କ ସାଥୀ ହୋଇ ରହିଥାନ୍ତି। ପୁରାଣର ସତୀ ସାବିତ୍ରୀ ଏହାର ଶ୍ରେଷ୍ଠ ଉଦାହରଣ। ଦ୍ୱିତୀୟରେ ପର ତ୍ୟାଗ ଓ ସହନଶୀଳତା। ଜଣେ ଆଦର୍ଶ ନାରୀ ପରିବାରର ମଙ୍ଗଳ ପାଇଁ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିବାକୁ ପଛାନ୍ତି ନାହିଁ। କ୍ରୋଧ, ଅଭିମାନ ଓ ଧୈର୍ଯ୍ୟହୀନତାକୁ ଦୂରରେ ରଖି ସେ ସଂସାରକୁ ସନ୍ତୁଳିତ କରି ରଖନ୍ତି। ମାତା ସୀତାଙ୍କ ପରି ଧୈର୍ଯ୍ୟବାନ ହେବା ଏହି ଗୁଣର ପ୍ରତୀକ। ତୃତୀୟରେ ପବିତ୍ରତା ଓ ଚରିତ୍ରବତ୍ତା। ସତୀ ନାରୀଙ୍କ ଚରିତ୍ର ସର୍ବଦା ନିର୍ମଳ ଓ ପବିତ୍ର ହୋଇଥାଏ। ସେ ମନ, ବଚନ ଓ କର୍ମରେ ସଦାଚାରୀ ହୋଇଥାନ୍ତି। ଚତୁର୍ଥରେ କ୍ଷମା ଓ ଦୟା ଭାବ। ତାଙ୍କ ହୃଦୟରେ ସମସ୍ତଙ୍କ ପାଇଁ ଦୟା ଓ କ୍ଷମା ଭାବ ଥାଏ, ପରିବାରର କେହି ଭୁଲ କଲେ ମଧ୍ୟ। ପଞ୍ଚମରେ ଗୃହଲକ୍ଷ୍ମୀ ଓ କର୍ତ୍ତବ୍ୟ ପରାୟଣତା। ସେ ନିଜ ସଂସାରକୁ ଏକ ସୁନ୍ଦର ବଗିଚା ଭଳି ଗଢ଼ି ତୋଳନ୍ତି। ଶାଶୁ, ଶ୍ୱଶୁର, ସ୍ୱାମୀ ଓ ସନ୍ତାନମାନଙ୍କର ଯତ୍ନ ନେବା ସହ ଅତିଥି ସତ୍କାର କରିବା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ତାଙ୍କର ଉପସ୍ଥିତି ଘରକୁ ଶାନ୍ତି ଏବଂ ସମୃଦ୍ଧିରେ ଭରିଦିଏ। ସେଥିପାଇଁ ତାଙ୍କୁ ଗୃହଲକ୍ଷ୍ମୀ କୁହାଯାଏ।